ଆଜ୍ଞା। ଆପଣଙ୍କ ପରିଚୟ? ମୋ ନାଁ ତାପସ କୁମାର ମଣ୍ଡଳ। ମୁଁ ଏଇ ବାଲିପାଟପୁର କଲୋନୀର ଅଧିବାସୀ। ଏ କାର୍ଯ୍ୟକ୍ରମ କ'ଣ ପାଇଁ, କେତେ ଦିନ ଧରି ଚାଲିବ, କିଭଳି ରହିବ କାର୍ଯ୍ୟକ୍ରମ? ଏଇଟା ହେଉଛି ଆମର ରାଧା ଗୋବିନ୍ଦ ମନ୍ଦିରର ପ୍ରତିଷ୍ଠା ଉତ୍ସବ, ଯାହାକି ଆମେ ରାଧା ଗୋବିନ୍ଦ ମହୋତ୍ସବ ନାମ ଦେଇଛୁ। ବହୁତ ଦିନ ଧରି ଠାକୁର ଆମର ବାହାରେ ଥିଲେ। ହୁଏତ ଠାକୁର ଆମକୁ ଆଦେଶ ଦେଇଛନ୍ତି, ଆଉ ମୁଁ ଆଉ କେତେ ଦିନ ବାହାରେ ରହିବି, ତମେ ମୋ ପାଇଁ ବ୍ୟବସ୍ଥା କର। ତେଣୁ ଆମେ ଏଇ ଅଞ୍ଚଳବାସୀଙ୍କର, ଗାଁବାସୀଙ୍କ ସାହାଯ୍ୟ ନେଇକି ଏ ରାଧା ଗୋବିନ୍ଦ ମହୋତ୍ସବ ମାଧ୍ୟମରେ ଠାକୁରଙ୍କ ମନ୍ଦିରକୁ ନେବୁ। ଆଉ 4 ଦିନ ଧରି ଆମର କାର୍ଯ୍ୟକ୍ରମ ଚାଲିବ। ଆଜି ଆମର ଆର୍ଯ୍ୟ ଜ୍ଞାନେନ୍ଦ୍ର ସରସ୍ୱତୀ ମହାରାଜ ଆସିଛନ୍ତି, ସ୍ୱାମୀ ଅମୃତାନନ୍ଦ ମହାରାଜ ଆସିଛନ୍ତି। କାଲି ଆମର କଳସ ଯାତ୍ରା ହେବ। ପର 22 ତାରିଖ ଦିନ ଆମର 121 ସାଧୁ ମହନ୍ତ ମାନେ ସାରା ଭାରତବର୍ଷରୁ ଆସିବେ। ଆଉ 23 ତାରିଖ ଦିନ ଆମର ପୂର୍ଣ୍ଣାହୁତି ପଡ଼ିବ। ତେଣୁ ସମସ୍ତ ଅଞ୍ଚଳବାସୀକୁ ଆମେ ଜଗନ୍ନାଥ ସଂସ୍କୃତିକୁ ଆପଣେଇ ନେଇ ଆଜି ଏ ରାଧା ଗୋବିନ୍ଦ ମହୋତ୍ସବ କରିବାକୁ ଯାଉଛୁ। ତେଣୁ ସମସ୍ତ ଅଞ୍ଚଳବାସୀ ଆଉ ସାମ୍ବାଦିକମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ସଂସ୍କୃତି ହେଉଛି ହଜାର ହଜାର ବର୍ଷର ସଂସ୍କୃତି। ଏ ହେଉଛି ଋଷି ସଂସ୍କୃତି, ଯେଉଁ ସଂସ୍କୃତିରେ ଆମେ ପରମାତ୍ମାଙ୍କୁ ଦର୍ଶନ କରୁ। ବେଦ ହେଉଛି ଯେଉଁ ମନ୍ତ୍ରଦ୍ରଷ୍ଟା। ଋଷିମାନେ ଦର୍ଶନ କରୁଥିଲେ, ଶ୍ରବଣ କରୁନଥିଲେ। ଶ୍ରୁତି ହେଉଛି ଶ୍ରବଣ କରିବା। ତେଣୁ ଏଇଭଳି ଯେଉଁ ଆଜି ଭବ୍ୟ ପରିବେଶ ଏଠି ସୃଷ୍ଟି ଯେଉଁ ଗାଁ ଗ୍ରାମବାସୀମାନେ କରିଛନ୍ତି, ଅଞ୍ଚଳବାସୀ କରିଛନ୍ତି, ଏ ଅଞ୍ଚଳ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଯେଉଁ ଜାଗାରେ ପାଲାଚାର୍ଯ୍ୟ, ଗାୟକ ସମ୍ରାଟ ମାର୍କଣ୍ଡେୟ ବାହିନୀପତି ଜନ୍ମ ନେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପାଇଁ ସେ ଜୀବନ ସାରା ସଂଗ୍ରାମ କରିଛନ୍ତି। ସେଇଭଳି ମାଟିରେ ଆଜି ଏ ଯେ ରାଧା ଗୋବିନ୍ଦଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଏହା ନିଶ୍ଚିତ ଭାବରେ ଇଏ କେବଳ ଏ ଅଞ୍ଚଳବାସୀ ନୁହଁ, ସାରା ଓଡ଼ିଶାକୁ ଏକ ନୂତନ ବାର୍ତ୍ତା ଦେବ ଯେ ଧାର୍ମିକ ଭାବନା ଭିତରେ ମଣିଷ ବଞ୍ଚି ରହୁ। ଆଜିର ଯୁବ ସମାଜ, ଛାତ୍ର ସମାଜ ଏଥିରୁ ଶିକ୍ଷା କରିବାର ଆବଶ୍ୟକତା ଅଛି। ଆଜି ନୈତିକତାର ଯେଉଁ ଅଧୋପତନ ହେଇଛି, ତାକୁ ପୁଣି ଉଠେଇବା ପାଇଁ ଏହା ଏକ ମାର୍ଗ। ଏହା ହେଉଛି ଆମ ଉତ୍କଳବାସୀଙ୍କର ଅତ୍ୟନ୍ତ ଗୌରବାନ୍ୱିତ ପରିବେଶ। ଏହା ଅତ୍ୟନ୍ତ ଦିବ୍ୟ ଏବଂ ଅତ୍ୟନ୍ତ ଭବ୍ୟ। ଆମ ଜୀବଜଗତର ଯାହା ହେଉଛି ପରମ ଶ୍ରେୟ, ଯାହାକୁ ଭଗବାନ ନିଜେ କହିଛନ୍ତି, କଳିଯୁଗରେ ମୋର ନାମାମୃତ ପାନ ଛଡ଼ା ଜୀବର ଆଉ ଅନ୍ୟ କୌଣସି ଗତି ନାହିଁ। ଆଜି ଏ ଅଞ୍ଚଳ ଯେଉଁ ଗ୍ରାମବାସୀ ବୃନ୍ଦମାନେ ତା'ର ପରାକାଷ୍ଠା ଦେଖାଇଛନ୍ତି। ମୋତେ ଲାଗୁଛି ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ହେଉଛନ୍ତି ଭଗବାନଙ୍କର ଭକ୍ତ। ତେଣୁ ଆଜି ସ୍ୱୟଂ ଭଗବାନ ଏଠି ନିଜେ ଉପସ୍ଥିତ ରହି ଭକ୍ତମାନଙ୍କୁ ଅଭୟବାଣୀ ପ୍ରଦାନ କରୁଛନ୍ତି, ମୁଁ ଏଇଭଳିଆ ଲାଗିଲା ମୋତେ। ଏବଂ ଏହା ଅତ୍ୟନ୍ତ ଦିବ୍ୟ, ଅତ୍ୟନ୍ତ ଭବ୍ୟ ଏବଂ ଏହା ଏଇଠୁ ଶିକ୍ଷା କରି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏଇଭଳି ଅନୁଷ୍ଠାନ ହେବାର ଆବଶ୍ୟକ ରହିଛି।